ମଣିଷ ଯେତେବେଳେ କମ୍ଫର୍ଟ ଜୋନ୍ରେ ରୁହେ, ସେ କିଛି କରିବାକୁ ଚାହିଁନଥାଏ, ଆରାମରେ ରହିବାକୁ ଚାହିଁଥାଏ। କଷ୍ଟ କରି କିଛି ପାଇବାକୁ କେବେ କେହି ଚାହିଁନଥାନ୍ତି। ସମସ୍ତେ ଚାହିଁଥାନ୍ତି କେମିତି ସହଜରେ ମିଳିଯିବ। ଯଦି ରାତି ନଥାନ୍ତା, କେବେ ଲାଇଟ୍ର ଆବିଷ୍କାର ଏତେ ଜଲ୍ଦି ହୋଇପାରିନଥାନ୍ତା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ବଇଁଶୀ ବଜେଇଲେ ରାଧା। ତୁମେ କଷ୍ଟ କରି କୃଷ୍ଣ ଆଉ ରାଧାକୁ କମ୍ବାଇନରେ ପାଇବାକୁ ଚାହୁଁଛ ନା ବଇଁଶୀ ବଜେଇ ଖାଲି ରାଧାକୁ ପାଇବାକୁ ଚାହୁଁଛ? ଭୁଲରେ ତୁମେ ବଇଁଶୀ ବଜେଇ ରାଧାକୁ ପାଇଗଲେ ବି ତାହା କେବେ ବହୁତ ଦିନ ତୁମ ପାଖରେ ରହିବନି। ସେଥିପାଇଁ ମୁଁ କହୁଛି, କଷ୍ଟ କରି କୃଷ୍ଣ ସହ ରାଧାକୁ ପାଇବାକୁ ଚେଷ୍ଟା କର, ତାହା ସବୁଦିନ ତୁମ ପାଖରେ ରହିବ। ଆଜିର ଭିଡ଼ିଓ ମୁଁ ଗୋଟେ କାହାଣୀ ସହ ଆରମ୍ଭ କରିବାକୁ ଯାଉଛି। ତୁମକୁ ଲାଗିବ ଏ କାହାଣୀ ଆଗରୁ କେବେ ଶୁଣିଛ, କିନ୍ତୁ ଏ କାହାଣୀ ଆଉ ଏହାର ଅର୍ଥ ବହୁତ ଅଲଗା। ଦିନେ କ'ଣ ହେଇଛି, ଗୋଟେ ଶିକାରୀ ଗୋଟେ ହାତୀ ଛୁଆକୁ ଜଙ୍ଗଲରୁ ନେଇକି ଚାଲି ଆସେ। ସେ ତାକୁ ଗୋଟେ ଶିଙ୍କୁଳି ସାହାଯ୍ୟରେ ଗୋଟେ ଗଛରେ ବାନ୍ଧି ଦିଏ। ହାତୀ ଛୁଆଟି ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଛିଣ୍ଡେଇ ପାରେନି। କିଛି ଦିନ ପରେ ସେ ଲୋକଟି ଦେଖେ ଯେ ସେ ହାତୀ ଛୁଆ ଟ୍ରାଏ ବି କରୁନି ସେ ଶିଙ୍କୁଳି ଛିଣ୍ଡେଇବା ପାଇଁ। ସେ ଲୋକଟି ସେ ହାତୀ ଛୁଆକୁ ସବୁଦିନ ଖାଇବା ପାଇଁ ତା ପାଖକୁ ଆଣିଦିଏ। ସେ ହାତୀ ଛୁଆଟା ମାନି ନେଇଥିଲା କି ତା ଲାଇଫଟା ସେଠାରେ ହିଁ ବିତିଯିବ। ସେ ହାତୀ ଛୁଆକୁ ଯେଉଁ ଶିଙ୍କୁଳିରେ ବନ୍ଧା ଯାଇଥିଲା, ସେ ଶିଙ୍କୁଳି ଯେତେ ଦୂର ପର୍ଯ୍ୟନ୍ତ ଲମ୍ବୁଥିଲା, ସେ ହାତୀ ଛୁଆ ସେତେ ଭିତରେ ହିଁ ଘୁରି ବୁଲୁଥିଲା। କିଛି ବର୍ଷ ପରେ ସେ ହାତୀ ଛୁଆ ବଡ଼ ହୋଇଯାଏ। ସେ ଲୋକଟି ହାତୀ ଛୁଆଠୁ ଶିଙ୍କୁଳି ବାହାର କରିଦେଇ ଗୋଟେ ରସିରେ ବାନ୍ଧିଦିଏ, କାହିଁକିନା ହାତୀଟି ସେଠାରୁ ଯିବା ପାଇଁ କେବେ ଟ୍ରାଏ କରୁନଥାଏ। ଯଦି ସେ ହାତୀ ଚାହିଁଥାନ୍ତା, ରସି ଛିଣ୍ଡେଇ ପାରିଥାନ୍ତା, ନଚେତ୍ ସେ ଗଛକୁ ଭାଙ୍ଗି ଦେଇ ପାରିଥାନ୍ତା। ସେ ତାହା ଚେଷ୍ଟା ବି କରିନଥାଏ, କାହିଁକିନା ସେ ସେଠାରେ ଗୋଟେ କମ୍ଫର୍ଟ ଜୋନ୍ ପାଇଯାଇଥାଏ। ସେ କମ୍ଫର୍ଟ ଜୋନ୍ ପାଇଁ ସେ ତା'ର ଦକ୍ଷତା ଜାଣିପାରିନଥାଏ। ସେହି ହାତୀ ପରି ଆମେମାନେ ସେମିତି କମ୍ଫର୍ଟ ଜୋନ୍ରେ ରହି ଭାବନ୍ତି, ଯାହା ଚାଲିଛି ଚାଲୁ, ତାକୁ ଚାଲିବାକୁ ଦିଅ କହି ଭାଗ୍ୟ ଉପରେ ନିର୍ଭର କରନ୍ତି। କାହିଁକି ଆମେମାନେ ଅନ୍ୟ କିଛି କରିବୁ କହି କିଛି କରୁନାହାନ୍ତି? ଆପଣମାନେ କେତେବେଳେ ବି ଡଗ୍ ଆଉ ଫ୍ରଗର ଏକ୍ଜାମ୍ପଲ୍ କେତେବେଳେ ବି ଶୁଣିଥାଇ ପାରନ୍ତି। ତଥାପି ମୁଁ ଆଉ ଥରେ କହିଦେଉଛି। ଗୋଟେ ଭିକାରୀ ସାଇଡ଼ରେ ଗୋଟେ କୁକୁର କାନ୍ଦୁଥାଏ। ସେ ଟାଇମ୍ରେ ଗୋଟେ ଲୋକଟି ଆସି ସେ ଭିକାରୀକୁ ପଚାରେ, ସେ କୁକୁରଟି ଏତେ କାହିଁ ଚିତ୍କାର କରୁଛି? ସେ ଭିକାରୀଟି କୁହେ, ସେ କୁକୁରଟି ଗୋଟେ କଣ୍ଟା ଉପରେ ବସି ପଡ଼ିଛି। ସେ ଲୋକଟି କୁହେ, ସେଠାରୁ ସେ ଉଠି ଚାଲିଯାଉନି କ'ଣ ପାଇଁ? ସେ ଭିକାରୀଟି କୁହେ, କୁକୁରଟି ଭାବୁଛି ଯଦି ସେ ସେଠାରୁ ବାହାରିଯିବ, ତାକୁ ଅଧିକ କଷ୍ଟ ଲାଗିବ, ଅଧିକ ତାର ବ୍ଲଡ଼ ବାହାରିବ। ସେଇଆ ଭାବି ସେ ସେଠାରୁ ଉଠିବାକୁ ଚାହୁଁନି। ତାକୁ କୁହନ୍ତି କମ୍ଫର୍ଟ ଜୋନ୍। ଯାହା ହେଉଛି ହେଉ, ଯେମିତି ଅଛନ୍ତି ଭଲରେ ଅଛନ୍ତି ଭାବି କେହି କେବେ କିଛି କରିବାକୁ ଆମେ ଟ୍ରାଏ କରୁନେ। ସେମିତି ଏକ ଏକ୍ସପେରିମେଣ୍ଟ ଏକ୍ଜାମ୍ପଲ୍ ଗୋଟେ ବେଙ୍ଗର। ଗୋଟେ ବେଙ୍ଗକୁ ନେଇ ଗୋଟେ ପାଣି ଥିବା ପାତ୍ରରେ ରଖି ଦିଆଯାଏ। ସେ ପାତ୍ରକୁ ନେଇ ଗୋଟେ ହିଟରରେ ରଖି ଦିଆଯାଏ। ତାପରେ ଧୀରେ ଧୀରେ ସେ ପାଣିକୁ ଗରମ କରାଯାଏ। ଆରମ୍ଭରୁ ସେ ବେଙ୍ଗକୁ ବହୁତ ମଜା ଲାଗେ, କିନ୍ତୁ ଯେତେବେଳେ ପାଣି ଅଧିକ ଗରମ ହେବାକୁ ଲାଗେ, ବେଙ୍ଗକୁ ଗରମ ଲାଗିବାକୁ ଲାଗେ। ସେ ବେଙ୍ଗ ଚାହିଁଲେ ବି ସେଠାରୁ ଡେଇଁ ବାହାରକୁ ଚାଲି ଯାଇପାରନ୍ତା, କିନ୍ତୁ ସେ ବେଙ୍ଗ ତା'ର କମ୍ଫର୍ଟ ଜୋନ୍ରେ ଅଟକି ରହିଥାଏ। ସେ ଭାବେ, ଗରମ ଲାଗୁଛି, କିନ୍ତୁ ଏତେ ବି ଗରମ ନୁହେଁ ଯେ ମୁଁ ଏଠାରେ ମରିଯିବି। କିଛି ସମୟ ପରେ ପାଣି ଫୁଟିବା ଆରମ୍ଭ କରେ। ସେ ବେଙ୍ଗ ସେ ଟାଇମ୍ରେ ସେଠାରୁ ଚାହିଁଲେ ବି ବାହାରକୁ ବାହାରି ପାରିନଥାଏ। କିଛି ସମୟ ପରେ ସେ ବେଙ୍ଗ ସେଠାରେ ମରିଯାଏ। କୁକୁର ଆଉ ବେଙ୍ଗ ପରି ଆମେ ଅଟକି ରହିଛନ୍ତି। କାମ ଚଳୁଛି ତ ଚଳିବାକୁ ଦିଅ, କଷ୍ଟ ହେଉଛି, ଏତେ ବି ନୁହେଁ। କମ୍ଫର୍ଟ ଜୋନ୍ରେ ଆମେ ଅଟକି ରହି କିଛି ଆକ୍ସନ୍ ନେବାକୁ ଆମେ ପ୍ରସ୍ତୁତ ନୁହେଁ। ଜୀବନ ଅଧୁରା ହୋଇଯାଇଛି, କିନ୍ତୁ ଏତେ ଅଧୁରା ବି ନୁହେଁ। କମ୍ଫର୍ଟ ଜୋନ୍ରେ ଆମକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି। ଭିତରେ ଭିତରେ ଆମକୁ ଜଣାଥାଏ ଯେ ଏହି କମ୍ଫର୍ଟ ଜୋନ୍ ଆଗକୁ ଆମକୁ ବହୁତ କଷ୍ଟ ଦେବ। ଆପଣମାନଙ୍କୁ ଯଦି ସକ୍ସେସ୍ ହେବାର ଅଛି, ତାହେଲେ କମ୍ଫର୍ଟ ଜୋନ୍ ବାହାରି ଅନକମ୍ଫର୍ଟେବଲ୍ ହେବାକୁ ପଡ଼ିବ। କମ୍ଫର୍ଟ ଜୋନ୍ରେ ରହି କେବେ କେହି ସକ୍ସେସ୍ ହୋଇପାରିନାହାନ୍ତି। ଭାଗ୍ୟରେ ମିଳୁଥିବା ସଫଳତା ତ ସମସ୍ତଙ୍କୁ ମିଳିଥାଏ। ଆମେ ଦୁନିଆକୁ ମୋବାଇଲ, ଟିଭି, ୱେବ୍ ସିରିଜ୍ ଦେଖି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିନାହାନ୍ତି। ପ୍ରଥମେ କିଛି ନା କିଛି କାମରେ ସକ୍ସେସ୍ ହୋଇ କେଉଁ ମଣିଷର କାମରେ ହେଲେ ବି ଆସିବା ପାଇଁ ଏ ଦୁନିଆରେ ଆମେ ଜନ୍ମ ହୋଇଛନ୍ତି। ଏ ଦୁନିଆ ପାଇଁ କିଛି କରିବାକୁ ହେଲେ ନିଜକୁ ଆଗ ଉଠିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ରେ ରହି ଆପଣମାନେ କେବେ କିଛି କରିପାରିବେ ନାହିଁ। କମ୍ଫର୍ଟ ଜୋନ୍ରୁ ବାହାରି ଆପଣ ସେ ଜିନିଷକୁ ଟ୍ରାଏ କର, ଯେଉଁ ଜିନିଷ ତୁମେ କେବେ ଟ୍ରାଏ କରିନ। ଯେତେ ବି କାମ ତୁମେ ଅଧୁରା ଛାଡ଼ିଛ, ସେସବୁ ପୁରା କରିବା ପାଇଁ ଟ୍ରାଏ କର। ଆପଣମାନେ କମ୍ଫର୍ଟ ଜୋନ୍ରୁ ବାହାରି ସେ ଲୋକଙ୍କ ସହ ଦେଖା କର, ଯେଉଁମାନେ ତୁମକୁ କିଛି କରେଇ ପାରିବେ, କିଛି ବନେଇ ପାରିବେ, ଯାହାଫଳରେ ତୁମେ ତୁମ ଫିଲ୍ଡରେ ମାହିର ହୋଇପାରିବ, ତୁମେ ଆଗକୁ ବଢ଼ିପାରିବ। ଯେତେବେଳେ ତୁମେ କମ୍ଫର୍ଟ ଜୋନ୍ରୁ ବାହାରି କିଛି କରିବ, ଦେଖିବ ତୁମେ କ'ଣ କରିପାରିବ, ତାହା ଏ ଶବ୍ଦରେ ବି କହିହେବନି। ମୁଁ ଆଶା କରୁଛି ସେ କମ୍ଫର୍ଟ ତୁମକୁ ମିଳୁ। ସେ କମ୍ଫର୍ଟକୁ ପାଇବା ପାଇଁ ତୁମକୁ ପ୍ରଥମେ କମ୍ଫର୍ଟ ଜୋନ୍ ତ୍ୟାଗ କରିବାକୁ ପଡ଼ିବ। କରିପାରିବ ତ? ଯଦି ୟେସ୍, ବାହାରିକି ଦେଖ, ବହୁତ ସାରା ଅପରଚୁନିଟି ତୁମକୁ ୱେଟ୍ କରିଥିବେ। ସେ ଅପରଚୁନିଟିକୁ ତୁମେ ମିସ୍ କରନି, ନହେଲେ ବହୁତ ପସ୍ତାଇବ। Get out of your comfort zone now. Next ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ନମସ୍କାର, ଟାଟା, ବାଏ ବାଏ। ଗଲା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିକି ତ ଯାଅ। ଖାଲିଟାରେ ଚାଲି ଯାଉଛ, ଦୁଃଖ ଲାଗୁଛି।